ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୁଁ ନମସ୍କାର। ଆଜି ମୁଁ ମୂଳା ଶାଗ ବନେଇବି। ଏଇଟା ଶୀତ ଦିନର ପରିବା ଭିତରେ ମୂଳା ଶାଗ, କୋବି, ମଟର ଛୁଇଁ ଏପରି ବହୁତ ପ୍ରକାର ପରିବା ଶୀତ ଦିନେ ମିଳେ। ଶୀତ ଦିନେ ଆସିଗଲେ ଖାଇବାର ମଜା ହିଁ ଆସିଯାଏ, କାହିଁକିନା ବିଭିନ୍ନ ପ୍ରକାର ପନିପରିବା ସେଥିରେ ମିଳେ। ସେଥିପାଇଁ ମୁଁ ଆଜି ମୂଳା ଶାଗ ବନାଉଛି। ମୂଳା ଶାଗ ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତିନି, ଯଦି ଏହିପରିବା ପନିପରିବା ଦେଇ ବନେଇବେ ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟରୁ ବଡ଼ ସମସ୍ତେ ଖାଇବେ, କାହିଁକିନା ମୂଳା ଶାଗଟା ଟିକିଏ ଖାର ଅଂଶ ଥାଏ, ସେଥିପାଇଁ ଖାଇବାକୁ ପସନ୍ଦ କରନ୍ତିନି। ଚାଲନ୍ତୁ ଦେଖିବା ମୁଁ କିପରି ମୂଳା ଶାଗଟାକୁ ବନାଉଛି। ଦେଖନ୍ତୁ, ସେଥିପାଇଁ ମୂଳାରୁ ଶାଗକୁ ବାହାର କରିଦେଲି। ବାହାର କରି ତାକୁ ଦେଖନ୍ତୁ ମୁଁ କିପରି ବାଛୁଛି, ଆଗ ପଛ ଦେଖିକି ବାଛିବେ, ଆଉ ଭିତରର ଯେଉଁ ଭିତରଟାକୁ ଖୋଲିକି ଏହିପରି ଭାବରେ ଦେଖିବେ, କାହିଁକିନା ଭିତରେ ପ୍ରାୟ ଭାଗ ପୋକ ରହିଯାଇଥାଏ, ଅଳନ୍ଦୁ ରହିଥାଏ, ଅସନା ରହିଥାଏ। ତାକୁ ଖୋଲିକି ଦେଖିବେ, ପାଚିଲା ପତ୍ର ସବୁ ବାହାର କରିଦେବେ, ଆଉ ଶାଗଟାକୁ ଭଲ ଭାବରେ ବାଛି ନେବେ। ବାଛି ନେଇ ତାକୁ ଦୁଇ ଥର ଖଣ୍ଡେ ଧୋଇ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବେ। ଶାଗକୁ ଯେତେ ଛୋଟ କରି କାଟିବେ ତା'ର ଟେଷ୍ଟ ସେତେ ଭଲ ଆସିବ। ଆଉ ଯଦି ଆପଣମାନେ ସେ ଡାଙ୍ଗକୁ ଦେବାକୁ ଚାହୁଁନଥିବେ ତାହେଲେ ନଦେବେ। ତାପରେ ମୁଁ ପରିବାରେ ଦେଖନ୍ତୁ ରଖିଛି ଆଳୁ, ମୂଳା, ବାଇଗଣ କଷି ବାଇଗଣଟେ, ଆଉ କଖାରୁ, କିଛି ମିଠା କଖାରୁ, କଖାରୁ କିଛି ରଖି ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଶାଗକୁ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଏଥର ଆରମ୍ଭ କରିବା, ମୁଁ କଢ଼େଇ ବସାଇଲି, କଢ଼େଇରେ ସୋରିଷ ତେଲ ଦେଇଦେଲି, ତାପରେ ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଖଣ୍ଡେ, ଆଉ ପିଆଜ, ପିଆଜ ଦେଇଦେଲି, ତାପରେ ଆଳୁକୁ ସେଥିରେ ଦେଇଦେଲି। ଆଳୁଟା ଟିକିଏ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଆଳୁଟା ପ୍ରଥମେ ଦେଇଦେଲି। ତାକୁ ଟିକିଏ ଭାଜି ନେବା, ଭାଜି ନେଇସାରି ସେଥିରେ ମୁଁ ମୂଳା, କଖାରୁ, ବାଇଗଣ ସବୁତକ ଧୋଇକି ଦେଇଦେବି। ତାକୁ ପ୍ରଥମେ ଟିକିଏ ପରିବା ସବୁ ଟିକିଏ ସନ୍ତୁଳାଇ ନେବା, ତେଲରେ ଟିକିଏ ଭାଜି ନେବା। ତେଲରେ ଭାଜି ନେଲେ ପରିବା ଗୁଡ଼ାକ ଭଲ ଟେଷ୍ଟ ଆସିବ। ସେଥିରେ ଲୁଣ ଟିକିଏ ଦେଇଦେଲି, ଆଉ ହଳଦୀ ଅଳ୍ପ ଟିକିଏ ଦିଆଯାଏ। ଶାଗରେ ତ ହଳଦୀ ପଡ଼େନି, ଯେହେତୁ ପରିବା ପଡ଼ୁଛି ସେଥିପାଇଁ ଅଳ୍ପ ଟିକିଏ ହଳଦୀ ଦେଇ ତାକୁ ମୁଁ ଭଲ ଭାବରେ ଟିକିଏ ଭାଜି ନେଉଛି। ଦେଖନ୍ତୁ ଏହିପରି ଭାବରେ ତାକୁ ଟିକିଏ ଭାଜି ନେଇ ଟିକିଏ ଘୋଡ଼େଇ ଦେବା। ପରିବାଟା ଆମର ସିଝି ଆସିବ, ସିଝି ଆସିଲେ ସେଥିରେ ଆମେ ଶାଗ ଦେବା। ଦେଖନ୍ତୁ ଟମାଟୋ ଦେଇଦେଲି, ଟମାଟୋ ଖଣ୍ଡେ ଦେବେ, ଟମାଟୋ ଦେଲେ ଟେଷ୍ଟ ଭଲ ଆସେ। ତାପରେ ରସୁଣ, ରସୁଣ ପଛରେ ଦେବେ, ରସୁଣ ପଛରେ ଦେଲେ ରସୁଣର ବାସ୍ନାଟା ଶାଗରେ ଭଲ ଲାଗେ, ସେଥିପାଇଁ ମୁଁ ରସୁଣଟାକୁ ପଛରେ ଦେଇଛି। ଏଠି ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, ଯେତିକି ରାଗ ଖାଉଥିବେ ସେତିକି ଦେବେ। ମୁଁ କଞ୍ଚା ଲଙ୍କା ଦେଉନି, ମୁଁ ଶୁଖିଲା ଲଙ୍କା ଗୁଣ୍ଡକୁ ଦେବି, ସେଥିପାଇଁ କଞ୍ଚା ଲଙ୍କା ଦେଇନି। ତାପରେ ଶାଗକୁ କାଟିକି ରଖିଥିଲି, ସେଥିରେ ଦେଇଦେଲି। ଦେଖନ୍ତୁ ରେସିପିଟା ବହୁତ ସହଜରେ ହୋଇଯିବ, ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ତାପରେ ଚିନି ଗୋଟେ ଚାମଚ ଦେଇଦେବେ। ଚିନି ଦେଲେ ଶାଗର ଖାର ଅଂଶଟା କଟିଯିବ, ଆଉ ଲୁଣ ତ ମୁଁ ଦେଇଥିଲି ପରିବାରେ ସେଥିପାଇଁ ଦେଉନି। ପଛରେ ଆପଣମାନେ ଟେଷ୍ଟ କରି ଯଦି ଲୁଣ ହୋଇନଥିବ ଆଉ ଟିକିଏ ଲୁଣ ଦେଇଦେବେ। ମୁଁ ପୁରା ଯେତିକି ପରିବା ଆଉ ଶାଗକୁ ଦେଖି ମୁଁ ଲୁଣ ଦେଇଦେଇଥିଲି। ତାପରେ ଦେଖନ୍ତୁ ଏହିପରି ଭାବରେ ତାକୁ ଟିକିଏ ଭଲ ଭାବରେ ଗୋଳେଇ ନେଲି, ଆଉ ଅଳ୍ପ ଟିକିଏ ପାଣି ଦେଇ ତାକୁ ଟିକିଏ ଘୋଡ଼େଇ ଦେବା, କାହିଁକିନା ଶାଗଟା ଟିକିଏ ସିଝିବାକୁ ଟାଇମ୍ ଲାଗିବ। ଶାଗଟା ମୂଳା ଶାଗ ଯେହେତୁ ସେଥିପାଇଁ, ଅଲଗା ଶାଗ ସିଝିବା ଟାଇମ୍ ନାହିଁ, କିନ୍ତୁ ମୂଳା ଶାଗଟା ଟିକିଏ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ତାକୁ 5-7 ମିନିଟ୍ ଘୋଡ଼େଇ ଦେଲି, ଅଳ୍ପ ଟିକିଏ ପାଣି ଦେଇ। ଦେଖନ୍ତୁ ଆଳୁ ପରିବା ସବୁ ସିଝିଗଲାଣି, ଶାଗ ମଧ୍ୟ ସିଝିଗଲାଣି, ଆମର ମୂଳା ଶାଗଟି ପୁରାପୁରି ଭାବରେ ରେଡ଼ି ହୋଇଗଲାଣି। ଆପଣମାନେ ଏଇଟା ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣେଇବେ କିପରି ମୂଳା ଶାଗଟି ଲାଗିଲା। ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିନେବି, ଶାଗଟି ଆମର ପୁରାପୁରି ଭାବରେ ରେଡ଼ି ହୋଇଗଲା।